ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ମୋ ଟୁକୁଲ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯେମିତିକି ଓଡ଼ିଶାରେ ଚାଲିଛି ରଜ, ତ ଏଇଟା ହେଉଛି ପହିଲି ରଜର ଭିଡ଼ିଓ। ତ ପହିଲି ରଜରେ ମୁଁ ଟୁକୁଲ ପାଇଁ ନୂଆ ଡ୍ରେସ୍ ପୁରା ରଖିଛି। ଦେଖିପାରୁଥିବେ ଅରେଞ୍ଜ କଲର୍ ଡ୍ରେସ୍ଟି, ଆଉ ତାର ସବୁ ଯାହା ବି ଆଭୂଷଣ ତାର ସେଇଠି ରଖିଦେଇଛି ମୁଁ ସଜାଡ଼ିକି, ଯଦ୍ୱାରା କି ତାକୁ ମୁଁ ଗାଧୋଇ ସାରିଲା ପରେ ଗୋଟେ ଗୋଟେ ପିନ୍ଧେଇକି ତାକୁ ସଜବାଜ କରିନିଏ। ତ ପହିଲି ରଜ ଯେହେତୁ ଆଜି ଟିକେ ତାକୁ ଅଲଗା ପ୍ରକାର ସଜବାଜ କରିବି ବୋଲି ଭାବିଛି। ତ ଏବେ ତାକୁ ଗାଧେଇ ଦେବି। ତାକୁ ସେ ଟିକେ ନିଦରୁ ଉଠିକି ଏବେ ତାର ଚଉପାରେ ବସିଛି। ଏବେ ତାର ପାଣି ମୁଁ ରେଡ଼ି କରିକି ରଖିଛି, ସେଥିରେ ତୁଳସୀ ପତ୍ର ଦେଇକି। ତ ଏଇଠି ଦେଖିପାରୁଥିବେ, ମୁଁ ତାକୁ ଆଗେ ତା ପାଦରେ ହିଁ ପାଣି ଢାଳିଲି। ତ ଆପଣମାନେ ଯଦି ଲଡ଼ୁ ଗୋପାଳଙ୍କ ସେବା କରୁଛନ୍ତି, ଆଗ ପାଦ ଆଡ଼ୁ ହିଁ ଷ୍ଟାର୍ଟ କରନ୍ତୁ। ତ ପାଦ, ଦୁଇ ହାତ, ତାପରେ ମଥା, ତାପରେ ପୁରା ଦେହ। ତ ଗାଧେଇ ସାରିଲା ପରେ ତାକୁ ଏବେ ମୁଁ ତା ଟାୱେଲରେ ଘୋଡ଼େଇକି ରଖିନେଇଛି ବୋହୂ ପରିକା, ଆଉ ତା ସହିତ ଟିକେ କଥାବାର୍ତ୍ତା ଚାଲିଛି ମୋର। ତ ଏଇଠି ଚନ୍ଦନ ସିନ୍ଦୁର ବି ରେଡ଼ି କରିକି ରଖିଛି। ତାକୁ ଦେଖିପାରୁଥିବେ, ପୁରା ସଜାଡ଼ି ଦେଇଛି, ଏମିତି ସଜେଇ ନେଇଛି, ଆଉ ତାକୁ ତିରୁପତି ବାଲାଜୀ ପରିକା ସଜେଇ ନେଇଛି। ଆଜି କୁଙ୍କୁମରେ ଟିପି ଟିପି କରିଦେଇଛି। ଆପଣମାନେ ଭାବୁଥିବେ ଯେ ଝିଅମାନଙ୍କର ତ ରଜ, ଆଉ ଇଏ ପୁଅଟା କ'ଣ ସଜବାଜ ହେଇଛି? ଇଏ ତ ମୋ ଝିଅ, ମୋ ପୁଅ, ଇଏ ସବୁ ମୋର କିଛି। ତ ସେଥିପାଇଁ ମୁଁ ତାକୁ ଏମିତି ସବୁ ଯାହା ବି ତା ପର୍ବପର୍ବାଣି ଥାଏ, ଆମ ଓଡ଼ିଆ ରୀତିରିବାଜ ଅନୁସାରେ ମୁଁ ତାକୁ ସବୁବେଳେ ସେମିତି ହିଁ ସଜାଏ। ତ ଏଠି ତାକୁ ଇତର ଭିତର ଲଗାଇଦେଲି ଆଉ ତାକୁ ଚଉପାରେ ବସେଇ ନେଇଛି। ତା ପଗଡ଼ି ପୁରା ମ୍ୟାଚ୍ କରୁଛି ତା ଡ୍ରେସ୍ ସହିତ, ଅରେଞ୍ଜ କଲର୍ର ଅଛି, ଆଉ ମାଳାଟା ତାକୁ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ତା'ର ପାଣି ତା ପ୍ଲେଟ୍ ମୁଁ ଅଲଗା ଭାବେ ରଖିଛି ତାର। ଏଇଟା କଂସାର ଗୋଟେ ପ୍ଲେଟ୍, ଆଉ ମୁଁ ତା ପାଇଁ ଆଜି କ୍ଷୀରର ଗଇଁଠା ବନେଇଛି। ଏଇଠି ଆଳତି ମୁଁ ତାକୁ ଦେଇ ନେଉଛି। ଆଉ କ୍ଷୀରର ଆଇଟମ୍, ଦହି ଆଇଟମ୍, ଏସବୁ ତ ତାକୁ ବହୁତ ହି ପସନ୍ଦ, ଆପଣମାନେ ନିହାତି ଜାଣିଥିବେ। ତ ତା ଭୋଗରେ ନିହାତି ତୁଳସୀ ପତ୍ର ଦରକାର। ତୁଳସୀ ପତ୍ର ବିନା ତା'ର ଭୋଗ ପୁରା ଅଧୁରା। ତ ମୁଁ ତାକୁ ସେମିତି ତୁଳସୀ ପତ୍ର ପକେଇକି ତାକୁ ଦିଏ। ତ ଏବେ ତାକୁ ଟିକେ ଖୁଆଇ ଦିଏ ମୁଁ, ଆଉ ଖୁଆଇ ସାରିଲା ପରେ ତା'ର ମୁହଁ ପୋଛି ନିଏ। ପୋଛିକି ତାକୁ ସେମିତି ମାନେ ବସେଇକି ରଖିଥାଏ। ତ ସେ ପୁଣି ସନ୍ଧ୍ୟାରେ ତା'ର ପୂଜା ଚାଲେ। ସନ୍ଧ୍ୟାରେ ତା'ର ଯାହା ବି ସେବା ଥିବ, ମୁଁ ତାକୁ ସେୟା କରିବି, ସେୟା କରେ। ଆଉ ଆପଣମାନଙ୍କ ସହିତ କେବେ ନେକ୍ସଟ ଟାଇମ୍ ଭିଡ଼ିଓ ନିହାତି ସେୟାର କରିବି।